ବସନ୍ତ ଆସିଛି ଚପଳ ଛନ୍ଦରେ, ଅଝଟ ମନର ଅକୁହା ପ୍ରାନ୍ତରେ। କୋଇଲିର କୁହୁ ତାନରେ, ମହମହ ବାସଭରା ଆମ୍ବ ବଉଳରେ। ସୁବାସିତ ମଲ୍ଲି ହେନା ରଜନୀ ଗନ୍ଧାରେ। ବାସନ୍ତୀ ସପନର ଆବେଗ ଭରା ସାତରଙ୍ଗ, ସ୍ୱପ୍ନଭଙ୍ଗ ବେରଙ୍ଗ ଜୀବନରେ ଭରିଛି ବସନ୍ତର ମଧୁରାସ। ମଳୟର ମହୁଲି ଛୁଆଁ ସଞ୍ଚରି ଯାଉଛି ଦେହରୁ ମନକୁ, ମନରୁ ଆତ୍ମାକୁ। ଫଗୁଣ ଫୁଲର ରଙ୍ଗରେ ରଙ୍ଗେଇ ଦେଇଛି ସାରା ଜଗତକୁ। ଆମ୍ବ ବଉଳର ମହୁଆ ନିଶାରେ, ସୁନାରୀ ଗଛର ସୁନା ଚାମରରେ, ଶିମିଳି ଫୁଲର ନାଲି ପାଖୁଡ଼ାରେ, ପଳାଶ ଡାଳର ନାରଙ୍ଗୀ ସେଜରେ। କେବେଠୁ ନିରବି ଯାଇଥିବା କୋଇଲି ଆଜି ତାନସେନ ସାଜି ଗାଉଛି ପଞ୍ଚମ ତାନରେ। ହଳଦୀ ବସନ୍ତ ସଜ ହୋଇ ନାଚୁଛି ଡାଳରେ ଡାଳରେ ସବୁଜ ପତ୍ରରେ। ରାଧାକୃଷ୍ଣଙ୍କ ଯୁଗଳ ମୂରତି ଆଜି ଦୋଳ ବିମାନରେ। ଚାରିଆଡ଼େ ରଙ୍ଗର ପସରା, ଫଗୁର ଫରୁଆ। ତାହେଲେ ଆସନ୍ତୁ ନା ସବୁକିଛି ଭୁଲି ସ୍ୱପ୍ନଭଙ୍ଗ ବେରଙ୍ଗ ଜୀବନରେ ଭରିଦେବା ସ୍ନେହ, ଶ୍ରଦ୍ଧା ଆଉ ଭାତୃଭାବର ରଙ୍ଗ ଅବିର। ସବୁ ମାନ ଅଭିମାନକୁ ଭୁଲି ଖେଳିବା ହୋଲି। ସ୍ନେହ ସୌହାର୍ଦ୍ଦ୍ୟ ଭରା ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ଭରିଦେଉ ଖୁସିର ସାତରଙ୍ଗ। ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଏବଂ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।